ଗ୍ରାମାଞ୍ଚଳର ଲୋକମାନଙ୍କର ସୁବିଧାରେ ଯାତାୟାତ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗାଁକୁ ପକ୍କା ଓ ପିଚୁ ସଡ଼କ ନିର୍ମାଣ କରୁଛନ୍ତି। କିନ୍ତୁ ଏବେ ବି ପାଖାପାଖି 400ରୁ 500 ଲୋକ ନିର୍ଭର କରୁଥିବା ରାସ୍ତାଟି ଖାଲଖମାରେ ପରିଣତ ହେଲାଣି। ଏବେ ବି ପ୍ରଶାସନିକ ଅଧିକାରୀଙ୍କର ବା ସରକାରଙ୍କର ଏହି ରାସ୍ତା ଉପରେ ନଜର ନାହିଁ। ଦେଖିବା ଏହି ରିପୋର୍ଟ। ବନ୍ତ ବ୍ଲକ ଆଡ଼ିଆ ପଞ୍ଚାୟତର ଆଧି ରାସ୍ତାର ତାରିଣୀ ଛକଠାରୁ ଓଢ଼ାଳପଙ୍କ ଛକ ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ମୋରମ ରାସ୍ତା ମରଣଚିନ୍ତା ପାଲଟିଛି। ଉକ୍ତ ରାସ୍ତା ଏହି ଅଞ୍ଚଳବାସୀଙ୍କ ପାଇଁ ମୁଖ୍ୟ ରାସ୍ତା ଥିବାରୁ ଏହି ରାସ୍ତା ଦେଇ ଗ୍ରାମର ଶହଶହ ଲୋକମାନେ ଏହି ରାସ୍ତା ଉପରେ ଦୈନନ୍ଦିନ ନିର୍ଭର କରୁଥିବାବେଳେ ଏହି ମୋରମ ରାସ୍ତାଟି ଖାଲଖମାରେ ପରିଣତ ହେଲାଣି। ବଡ଼ ଅସୁବିଧାରେ ଆମେ ଚଳୁଛୁ। ତାରିଣୀ ଛକରୁ ଆର୍ଡି ରୋଡ଼ରୁ ତାରିଣୀ ଛକ ଦେଇକି ଆମ ଓଢ଼ାଳପଙ୍କ ସୀମା ପର୍ଯ୍ୟନ୍ତ ଆମ ଗତାୟତ ବହୁତ ଅସୁବିଧା ଆମର ହେଉଛି। ରାସ୍ତା ବି ନାହିଁ, ଆଉ ଏଠି ଦେଖନ୍ତୁ ଆସିକି 1.5 କିଲୋମିଟର ହେବ। ଅଭିଯୋଗ ତ ଆମେ ସରପଞ୍ଚକୁ ଜଣାଉଛୁ, ଆଉ ସେତେ ଏଇଭଳି ପରିସ୍ଥିତିରେ ଆମେ ରହିଛୁ, ଆଉ ଏହି ଏପର୍ଯ୍ୟନ୍ତ ଆଉ କୌଣସି ନେଉନାହାନ୍ତି କାନକୁ। ସେମିତି ଯାଉଛୁ ଯେ ମୋତେ ଯିଏ ଆସୁଛନ୍ତି ତ ଆଉ ଯେଉଁ ଭୋଟ ପାଇଁ ସମସ୍ତଙ୍କୁ ଅଭିଯୋଗ କରୁଛୁ, ସମସ୍ତେ କହୁଛନ୍ତି ହଁ କରିଦେବା କରିଦେବା। ଏବେ ତ ଏଇ ଅଗଷ୍ଟ ମାସର ଗୋଟେ ପେସେଣ୍ଟ ହେଉଛି ହାର୍ଟଚୋକର ଡେଟ୍ କରିଗଲେ ବି ଆମେ ଖଟିଆରେ ନେଉନୁ ଆଗରେ ପଡ଼ା, ସେ ବାଟରେ ମରିଗଲେ। ସ୍ତ୍ରୀ ଲୋକ ଆମ୍ବୁଲାନ୍ସ ଆସିପାରୁନି, ସେ ବିରୁଦ୍ଧ ଖଟିଆର ନେଇକି ଯିବା ହେଉଛି। ଗର୍ଭବତୀ ସ୍ତ୍ରୀ ଲୋକମାନେ ଯାଇପାରୁନାହାନ୍ତି, ଅସୁବିଧା ଭୋଗ କରୁଛୁ। ଏହି ମୋରମ ରାସ୍ତାଟି ଗ୍ରାମବାସୀମାନଙ୍କର ଘରୁ ବାହାରିବା ପାଇଁ ଏକମାତ୍ର ମାଧ୍ୟମ ହୋଇଥିବା ଯୋଗୁଁ ବହୁ କଷ୍ଟରେ ଛାତ୍ରଛାତ୍ରୀଙ୍କଠାରୁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ରାସ୍ତା ଦେଇ ଚଳପ୍ରଚଳ କରିବାକୁ ବାଧ୍ୟ ହୋଇଥାନ୍ତି। ଜରାଜୀର୍ଣ୍ଣ ରାସ୍ତାର ପୁନରୁଦ୍ଧାର କରିବା ପାଇଁ ଗ୍ରାମବାସୀମାନେ ଅଭିଯୋଗ ବିଭିନ୍ନ ସମୟରେ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ରାସ୍ତା ପୁରା ତ ବହୁତ ଖରାପ, ଧୀରେ ସ୍ଥିରେ ଗାଡ଼ିକି ନେଇକି ଆସିବାକୁ ପଡ଼ୁଛି, ଆଉ ରାସ୍ତା ତ ନାହିଁ, ବାଧ୍ୟ ହେଇକି ଆସିବାକୁ ପଡ଼ିବ। ନିହାତି ତ କଷ୍ଟଦାୟକ ପୁରା, ଆଉ ଗାଡ଼ି ତ ପୁରା ସେମ୍ ସେମ୍ରେ ଆସୁଛି, ରାସ୍ତା ତ ବହୁତ କଦଳୁଛି। ଆଉ ଖାଲ ତ ପ୍ରବଳ ହେଇଛି, ଆଉ ତାକୁ ତ ମହରମ ଭାଇ ପକେଇଛନ୍ତି ମୁଠ ମୁଠେ, ତାରି ଉପରେ ଡେଇଁ କଚାଡ଼ି ହେଇକି ଆସୁଛି। ତାରିଣୀ ଛକ ପାଖରୁ ଅଡ଼ାଳପଙ୍କ ପର୍ଯ୍ୟନ୍ତ ଆମ ଗାଁ ଭିତରେ ଦେଇକି ସେ ରାସ୍ତା ଏକଦମ ଶୋଚନୀୟ ଏକଦମ। ଆଉ ସେ ରାସ୍ତାର ବି ଗାଡ଼ି ଯାଇପାରୁନି କି ବି ସାଇକେଲଟେ ଯାଇପାରୁନି। ପେଲାପେଲି କରୁଛୁ, ସେ ଗାଡ଼ି ଯେତେବେଳେ ଜୋର ଜବରଦସ୍ତ ପେଲିକି ଯାଉଛୁ, ଆଉ କ'ଣ କରିମୁ? ଯିଏ ଜଣେ ମରିକି ପଡ଼ିଥିବ ସେ ଗାଡ଼ି ଯାଇକି ପହଞ୍ଚି ପାରୁନି। ରାସ୍ତାର ଏଭଳି କଦର୍ଯ୍ୟ ଅବସ୍ଥା ଯୋଗୁଁ ଦୈବ ଦୁର୍ବିପାକ ସମୟରେ ଏହି ଗ୍ରାମଗୁଡ଼ିକୁ ଆମ୍ବୁଲାନ୍ସ ଦମକଳ ଆସିବାରେ ନାନା ସମସ୍ୟା ଦେଖାଯାଉଛି। ସେହିପରି ଏ ମୋରମ ରାସ୍ତା ସାଧାରଣ ଲୋକମାନଙ୍କ ଯାତାୟାତରେ ଅନେକ ବାଧା ସୃଷ୍ଟି କରିଛି। ତେବେ ଏଥିପ୍ରତି ଦୃଷ୍ଟି ଦେଇ ସରକାର ଏବଂ ପ୍ରଶାସନ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଦୈନନ୍ଦିନ ପାଖାପାଖି 400ରୁ 500 ଲୋକେ ଏହି ରାସ୍ତା ଉପରେ ନିର୍ଭରଶୀଳ ଥିବାବେଳେ ମରାମତି ଅଭାବରୁ ତାହା ଏବେ ମରଣଚନ୍ତା ପାଲଟିଛି। ତେବେ କେବେ ଏହି ରାସ୍ତାର ରୂପରେଖରେ ପରିବର୍ତ୍ତନ ଆସୁଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଭଣ୍ଡାରୀ ପକ୍ଷରୁ ସତ୍ୟଜିତ ନାୟକ, ଅର୍ଗସ୍ ନ୍ୟୁଜ୍।